ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, welcome କରୁଛି ମାଇ ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ଫୁଲ୍ ଭିଡ଼ିଓକୁ। ତ ଆମ ସକାଳ 2ଟା ଆଜି ଆରମ୍ଭ ହେଇଯାଇଥିଲା, ଆମର ଆରମ୍ଭ ହେଇଯାଇଥିଲା। ଦିଦି ଠାକୁର ପୂଜା ପୂଜି କରୁଛି। ତ ଠାକୁର ପୂଜା ପୂଜି, ସେ ହୁମ ଫୁମ କରୁଛି। ହୁମ ଫୁମ ପୂଜା ସାରି ଆମେ ଚାଲୁ। ଜିଜୁ ସେପଟ ଘରୁ ଆସିଲା ବେଳୁ ନେଇ ଆସିଥିଲେ ଦହିବରା। ଆଉ ଚାଲୁ ଆମେ ଦହିବରା ଖାଇବା ପାଇଁ ସାଙ୍ଗମାନେ। ଆମର ଦହିବରା, ଏଇଟା ମୋ ପ୍ଲେଟ୍, ସେଇଟା ଦିଦି ଆରମ୍ଭ କରିସାରିଲାଣି ତା ଭାଇଙ୍କର। ଆଉ ଦହି ପାଣି ସେଠି ଅଛି। ଦହିବରା ଆଉ ଆମର ତ ସକାଳ ଆରମ୍ଭ ହେଇଗଲାଣି। ଆଉ ଦିନ ଯାକ ଯାହା ବି କରିବେ, ଆପଣମାନଙ୍କ ସହିତ ସେୟାର କରୁଛୁ। ଆଉ ବ୍ରେକଫାଷ୍ଟ ସାରି ସାରିଲା ପରେ ଦେଇ କିଛି ସମୟ ରେଷ୍ଟ କରିବାକୁ ଗଲା, କାରଣ ତାର 8 ମନ୍ଥ ପ୍ରେଗନେନ୍ସି ଚାଲିଛି। ତ ତା ଦେହ ମୁଣ୍ଡ ବହୁତ ଜୋରରେ ଘୋଳା ହେଉଛି। ସେଥିପାଇଁ ମୁଁ ଟିକେ ସୋରିଷ ତେଲ ରସୁଣକୁ ଗରମ କରି ତା ଗୋଡ଼ରେ ମାଲିସ କରିଦେଉଛି। ଏତିକି ତ କରିବାକୁ ପଡ଼ିବ, କାହିଁକିନା ମାଉସୀ ହେବାକୁ ଯେହେତୁ ଯାଉଛି। ତ ତାକୁ ଟିକେ ଦରଜ ଗୋଇଠି ଫୋଇଠିକି ମାଲିସ କରିଦେଇକି ସୋରିଷ ତେଲରେ ବିଶ୍ରାମ କଲା ପରେ ଚାଲୁ ରୋଷେଇ କରିବା ପାଇଁ। ଦେଇ ରେଷ୍ଟ ନେଲା ଭିତରେ ମୁଁ ଏପଟେ ଆସି ଭାତ ବସେଇ ଦେଇଥିଲି। ଆଉ ମୋ ଦିଦିଙ୍କର ଝିଅର ଆଜି ବର୍ଥଡ଼େ ଥିଲା, ତ ତାଙ୍କର ଦେଇଥିଲି ଇଟିଲି ଆଉ ମଟର ଆଳୁ ତରକାରୀ। ମୁଁ ଟିକେ ଦିଦିକୁ ବି ଦେଇ ଦେଇଥିଲି ଖାଇବାକୁ, ଭଲ ଲାଗିବ। ଟାଇମ୍ ପାଖାପାଖି 11ଟା ହେଇଯାଇଥିଲା ସେତେବେଳକୁ। ତ ଖାଇ ସାରିଲା ପରେ ଦେଇ ଆସିଲା ଭାତ ଗାଳିବାକୁ, କାହିଁକିନା ମୋତେ ତ ଭାତ ଗାଳି ଆସିବନି। ତ ଡାଲି ବି ବସେଇ ଦେଇଥିଲୁ। ଡାଲି ବସେଇ ସାରିଲା ପରେ ଆଜି ଆମର ହେବାର ଥିଲା ପୋଟଳ ପନିର ଆଳୁ କଷା ହେବାର ଥିଲା। ତ ମୋତେ ତ ପନିପରିବା ତ ଏତେ ମାପ ଆସିବନି। ଦେଇ ଆସିଲା, କଟାକଟି ସବୁ କରିଦେଲା। କଟାକଟି ସାରି ମସଲା ମଧ୍ୟ ଯୋଗାଡ଼ି ସାରିଲା ପରେ କଟା ସରିଛି, ପୋଟଳ ପନିର ଆଳୁ କଷା ହବ। ଆଳୁ କଟା ସରିଛି, ପନିର କାଟୁଛି, ତାପରେ ମସଲା ପାଇଁ ପ୍ରିପାରେସନ୍ ଚାଲିବ। ଆଉ ପନିରଟା କଟା ସରିଲା ପରେ କଟାକଟି ସରିଲା ପରେ ଗ୍ୟାସରେ କଡ଼େଇ ବସେ, ତା ଦେହରେ ତେଲ, ରିଫାଇନ୍ ତେଲ ଦେବା। ରିଫାଇନ୍ ତେଲ ଦେଇ ସାରିଲା ପରେ ପନିର ଭାଜିଲୁ। ପନିରକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ପନିର ଭଜା ହେଉଛି। ପନିର ଏବେ ଫ୍ରାଏ ହେଇଗଲାଣି, ତାକୁ ଏଥର କାଢ଼ିବା। ପନିର ଫ୍ରାଏ ହେଇଗଲାଣି, ଏଥର ତାକୁ କାଢ଼ିଦେବା ଗୋଟେ ଥାଳିକୁ। ଥାଳିକୁ କାଢ଼ି ସାରିଲା ପରେ ଆଳୁ ଆଉ ପୋଟଳକୁ ଯେଉଁ କାଟିକି ରଖିଥିଲି, ତା ଦେହରେ ଆଗ ପୋଟଳଟାକୁ ତାପରେ ଭାଜି ଛାଣିଦେବା। ପୋଟଳ ଜଷ୍ଟ ଫ୍ରାଏ ହେବ, ଅଧିକ ଫ୍ରାଏ କଲେ ଭଲ ଲାଗିବନି। ପୋଟଳକୁ ଟିକେ ଫ୍ରାଏ ହେଲା ଭଳିଆ ଛାଡ଼ିଦେବା ତାକୁ ଟିକେ। ପୋଟଳ ହେଇଗଲାଣି। ପୋଟଳ କାଟି ସାରିଲା ପରେ ତେଲ ଯେହେତୁ ସରିଗଲାଣି, ଆଉ ଟିକେ ନାକୁ ତେଲ ଦେବା। ତେଲ ଦେଇ ସାରିଲା ପରେ ଆଳୁକୁ ପକାଇବା। ଆଳୁ ଟିକେ ଫ୍ରାଏ ହେବାକୁ, ଆଳୁକୁ ବି ଛାଡ଼ିବା ଆଳୁ ଫ୍ରାଏ ହେବା ପାଇଁ। ଆଳୁ ବି ହେଇଗଲାଣି। ଆଳୁ କାଟି ସାରିଲା ବୁଲେଇ ଦେଇଥା, ମୁଁ ଭିଡ଼ିଓ କରିବି। ତାରି ଭିତରେ ମୋ ଦିଦି ମସଲା ରେଡ଼ି କରିସାରିଲାଣି ବାଟିବା ପାଇଁ। ଆଳୁ ବି ହେଇଯାଇଥିଲା, ତାକୁ କାଟି ସାରିଲା ପରେ ଏଥର ପ୍ରିପାରେସନ୍ ହେଲା ମସଲା କଷିବା ପାଇଁ ସାଙ୍ଗମାନେ। ତ ମସଲାରେ ଦେଇ ଚାରୁ ମଗଜ ହେରିକା ସବୁ ମସଲା କ'ଣ ପକାଇଥିଲା। ତ ଶୁଖିଲା ମସଲା ଭିତରେ ତେଜପତ୍ର ଆଉ ଡାଲଚିନି ନେଇଥିଲା ଖାଲି। ତାକୁ ପକାଇ ସାରିଲା ପରେ ସେ ପେଷ୍ଟକୁ ଯେଉଁ ରଖିଥିଲୁ, ଗ୍ରାଇଣ୍ଡିଙ୍ଗ କରିକି ଦେଇ ରଖିଥିଲା, ତାକୁ ଦେଲୁ। ତାପରେ ଦିଦି ପକାଇଲା ହଳଦୀ। ହଳଦୀ, ତାପରେ ଏଇଟା କାଶ୍ମୀର ପାଉଡ଼ର, ତାପରେ କରି ପାଉଡ଼ର, ତାପରେ ଜିରା ପାଉଡ଼ର ଦେଇ ସାରିକି ତାକୁ ଟିକେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତାର କଲର୍ ରେଡ଼ି। ଏଥର ମସଲା ରେଡ଼ି ହେଇସାରିଲା ପରେ ଆମେ ଛାଣିକି ଯେଉଁ ରଖିଥିଲେ ସବୁ ଜିନିଷ, ପୋଟଳ ହଉ, ପୋଟଳ, ପନିର, ଆଳୁକୁ ତା ଦେହରେ ପକାଇବା। ପକାଇ ସାରିକି ତାକୁ ଟିକେ ମିକ୍ସ କରିବା। ମିକ୍ସ କରିବା ମସଲା ସହିତ, ତାକୁ ଟିକେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ତା ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ସେ ଲୁଣ ତ ସେ କାମ ତ ମୋର ନୁହଁ, ଦେଇ କରିବ, କାରଣ ଲୁଣିଆ ହେଇଯିବ ଯଦି କେହି ବି ଖାଇବେନି। ଅଲଣା ହେଲେ ପଛକେ ଲୁଣ ପକେଇକି ଖାଇବା, ସେ ବଡ଼ ଭୁଲ କରିବାନି। ଲାଷ୍ଟକୁ ଦେଇ ପନିର ରଖିଥିଲା, ପନିର ବି ଦେଇଦେଲା। ପନିର ଦେଇ ସାରିଲା ପରେ ମୁଁ କେତେବେଳେ ଦିଦି ଆଉ ଦେଇ ଡାକୁଛି, ସେଇଟା ଆପଣମାନେ ଜମା ବି ମାଇଣ୍ଡ କରିବେନି, କାରଣ ତାପରେ ଆମର କଷାରେ ଦେଇ ପାଣି ଦେଇଦେଲେ। ପାଣି ଦେଇ ସାରିଲା ପରେ ତାକୁ ଡାଲଚିନି ଚୁନା ହେଇସାରିଲା ପରେ ପାଣି ଦେଇ କଷା କଷି ମସଲା ଆମର ରେଡ଼ି ସରିଲା ପରେ ମୁଁ ପକାଇଦେଲି ଡାଲଚିନି ଚୁନା ଆଉ ଗରମ ମସଲା। ଆମର ରେଡ଼ି ହେଇଗଲା ପୋଟଳ ଆଳୁ ପନିର। କଷା। କ'ଣ କହୁଛନ୍ତି ସାଙ୍ଗମାନେ? ଆପଣ ନିଶ୍ଚୟ ବନେଇବେ ନା? ତ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଲି, ରେଡ଼ି ହେଇଗଲା ଆମର। ତାପରେ ଦେଇକି ବାଇଗଣ ପୋଡ଼ା ଭଲ ଲାଗୁଥିଲା ତ କହିଲା ଟିକେ ବାଇଗଣ ପୋଡ଼ିଦେ ମୋ ପାଇଁ। ତ ବାଇଗଣ ବି ଗୋଟେ ପୋଡ଼ିଦେଲି। ଗ୍ୟାସ୍ରେ ଆମର ଚାଲିଛି ବାଇଗଣ ପୋଡ଼ା। ତାପରେ ଆମର ଆଜିର ଲଞ୍ଚରେ ଅଛି ଭାତ, ତାପରେ ବାଡ଼ିଆ ଡାଲି, ବାଡ଼ିଆ ଡାଲି ନୁହେଁ, ଡାଲମା, ବାଡ଼ିଆ ଡାଲମା। ତାପରେ ଅଛି ଆମର ବାଇଗଣ ପୋଡ଼ା। ତାପରେ ଅଛି ଆମ ପୋଟଳ ଆଳୁ ପନିର କଷା। ଆମର ଖରାବେଳର ଖାଇବା ହେଇଗଲା ରେଡ଼ି। ସାଙ୍ଗମାନେ, କ'ଣ କହୁଛନ୍ତି ଆପଣମାନେ? ଆଜି ଖରାବେଳେ କ'ଣ ଖାଇଛନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଏମିତିକା ଆପଣମାନେ ଆଉ ଟିକେ ପୂର୍ବରୁ ଦେଖିଥିବେ କେମିତି ମୁଁ ଖାଇଥିଲେ ଯେ ଶୋଇଥିଲା, ମୁଁ ଉଠୁଥିଲି ତ ଭଲ ଲାଗିଲା, ମାନେ ଆସିକି ଗୋଟେ କାମରେ ବସି ପଇଲା। ହାତ ଗୁଡ଼ା ଖୁଜଲୁ ବୁଜଲୁ ହଉଛି ଭାରି। ବୋପା। କାମେ କାହାକୁ ଡାକିବାକୁ ପଡ଼ିବନି। ଆଉ କାମେକା ଦରକାର ନାହିଁ, ତୁ ଥିଲେ ବସିଲେ ଉଠି ପାରୁନି ତ କଲର୍ ଦେଇ ଦେଉଛୁ। ଆଉ କାମେକା ଆଉ ଦରକାର ନାହିଁ। ପୁରା ଜିଜୁ ଆମର ଧନୀ ହେଇଗଲେ ଆଉ। ଗୋଟେ କି କାମ ହଁ। ହେଇଛି? ଏମିତି ହଉଛି? ହଁ, ହଉଛି। ତମେ କରୁଛ, ହବନି? କରୁଥା ବସି। ଆସେ ଖାଇବା। ସେଠି କରିଛି ବି, ଏଠି ବି କରିଛି ଅଧା। ସେ ଭଗବାନ ତ ଆସୁନୁ, ସେତିକି ଥାଉ। ତାପରେ ଦେଇ ତାର କଲର୍ କାମ ସାରି ଫ୍ରେଶ୍ ହେଇକି ପଳେଇ ଆସିଲା ଖାଇବାକୁ। ମୁଁ ତାକୁ ନେଇକି ଖାଇବାକୁ ଦେଲି। ଖାଇବାରେ ତ ଆପଣମାନେ ଦେଖିଛନ୍ତି କ'ଣ କ'ଣ ଅଛି। ଆଉ ସେ ଖାଇକି କହିବ କେମିତି ଲାଗୁଛି। ଡନ୍। ମାନେ ଖାଉଛି ଯେ ଏତିକି ତ କିଛି ବି ଖାଉନାହିଁ। ଏ ବଢ଼ିଆ ହେଇଛି। ଖରାବେଳରୁ ସବୁ ଖାଇବା କାମ ସବୁ ସାରି ଆସିଲା ବେଳକୁ ପରେ ମୁଁ ଆସିଥିଲି ଲିପେଇ। ଝରକାରେ ମୁଁ କଲର୍ ଦେଉଥିଲି। ଦେଇ କେତେବେଳେ ତାରି ଭିତରେ ଭିଡ଼ିଓ କରିଦେଇଛି। ମୁଁ କବାଟ ଦେଲି, ତୁ ଝରକା ଦେ ଆଉ। ଆମେ ହିଁ ଅଛେ ମିସ୍ତ୍ରୀ, ଆମର ମିସ୍ତ୍ରୀ ଆଉ କ'ଣ ହେବେ ନା ହେଲୋ। ଫାଇନାଲ ରେଜଲ୍ଟ ଝରକାର। ଇଭିନିଂରେ ଭାଇ ଅଫିସରୁ ଆସିଲା ବେଳେ ନେଇ ଆସିଥିଲେ ଚାଟ୍। ଆମେ ତ ଦିଦିର ମୋର ବସିଗଲୁ ଖାଇବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଜମା ବି ଭୁଲିବେ